ଭିଡିଓଟା ଅନ୍ କର, ମୋବାଇଲ ଆଣିଛୁଟି? ହଁ ହଁ, ଭିଡିଓଟା ଅନ୍ କର, ଭିଡିଓ ଅନ୍ କର, କରୁଛି, ଭିଡିଓ ଅନ୍ କର, ଜୁମ୍ କର, ସେଠିକି କିଏ ସିଏ ଅନ୍ କଲୁ? ହଁ, ମାଲିଆ କିଏ କିରି ସେ ରେକୁଟିଆଙ୍କ ଠିଆ ହେଇଛି ସ୍ପିଲ୍ ଗୋଟା ଆପି ଟ୍ରସ୍ ମାରିଲୁ, ଟ୍ରସ୍ ମାରିଲୁ, କିଏ କିଏ ସେ ସେଠି କିଏ? ଏ ଜାଲ ସବୁ ଧର, ବ୍ୟାଗ୍ରୁ ଜାଲଟା ଗଲୁ, ଜାଲ କିଏ ଛାଡ଼ନି, ଟୋଟାଲି କିଏ ଜାଲ ଛାଡ଼ନି, ଜାଲ ଧର, ଜାଲ କେହି ଛାଡ଼ନି, ମୋ କଥା ଜାଲ କିଏ ଛାଡ଼ନି, ନଈରେ ବାହାରୁଛୁ ବୋଲି ଏଟା ସତ ଚାଲି ନା ରେ, ପଳିଆ ଏଗାରଟା ଚାଲ ଘରୁ ପଳେଇ, ଚାଲ ଘରୁ ଯାଏ, ସେତିକି ଥାଉ, ଚାଲ ଘରୁ ଯାଏ, ଆମେ ଦି ଚାରି ଜଣ ଅଛୁ, ନା ନା ଘରୁ ଯିବା, ଚାଲ ଯିବା ଦେଖିବା, ଟୋଟାଲ ଟୋଟାଲ ଯିବାନି, ମନା କଲି, ତାକୁ ଚାଲ ଯିବା ଦେଖିବା କିଏ ସେ, ନାଇଁ ମନା କଲି, ଟୋଟାଲ ଯିବାନି, ଚାଲୁ ନା କଣ, ଆମେ ଚାଲ ଧର, ଚାଲ ସମସ୍ତ ଧର, ଆରାମସେ ଚାଲ, ହଁ ଠେଙ୍ଗା ଧର, ହଉଛି ଠେଙ୍ଗା, ଆମେ ଇଏ କିଏ କିଏ ସେଠି, ସତୁ ସତରେ ମାଇଜେ କିଏ ଗୋଟେ ବାହାରୁଛୁ ଯେ, କିଏ ସେଠି କିଏ କଣ କରୁଛ ଏଠି, କିଏ ସେ ଦଶଟା ବନ୍ଦ ଟିକେ ରହି ରହିଥାର, ଏଇଟା ଦଶଟା ବନ୍ଦ କଲୁ, ଯିଏ ନା ଯିଏନି, ଚାଲୁ ଆଉ କିଛି ହବନି, ଆ ଦେଖିବା ପାଖକୁ କିଏ କାଳେ ଝାଡ଼ା ଭିଡ଼ିଓ ଡାଉନ କରିଥା, ତୁ ଭିଡ଼ିଓ ଅନ୍ କରିବାରେ ରଖିଥା ହେଲା, ଟୋଟାଲ ଯିଏନି, ପଛକୁ କେହି ଅନେଇବନି, ଜାଲ ସମସ୍ତ ଧରିଥା, କେହି ପଛକୁ ଅନେଇବ, ଲୁଗା ପିଞ୍ଚିରେ ଧଳା ଲୁଗାଟା ରହିଯା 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 ରହିଯା, ତା କାନି ଏଠି ଉଡୁଛି, ରହିଯା, ଜୁମ୍ କଲୁ, କିଏ ସେ ଜୁମ୍ କଲୁ, ଟୋଟାଲ ଯାଉନି, ମୁଁ କଥା ମାନେ ଟୋଟାଲ ଯାଉନି, ରହିଥା ରହ ପାଖକୁ, ଆଉ ପାଖକୁ ଆଉଛି, ରହିଥା ପାଖକୁ, ପାଖକୁ ଆଉଛି, ରହିଥା, ସିଏ ମାଝେ ପାଣିରେ ଠିଆ ହେଇଛି, ପଳେଇଆ ଚାଲ କଥା ମାନ, ଚାଲ ପଳେଇ, ପାଣି ଫାନି ଉଡୁଛି ତାର, ପଳେଇଆ କାମ କଥା ମାନ, ପଳେଇଆ ଚାଲ, ଜାଲ ଧର, ଚାଲ ଚାଲିଲେ ଆସ୍ତେ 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 ଯିବା, ହେଲା ଆସ୍ତେ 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 ଯିବା, ଚାଲ ଦେଖ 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 ସେଠି ଦେଖିଲୁ, ଦେଖ ଦେଖ, ଆରେ ଭାଇ ମାଝେ କୁଆ ହେଲା, କିରେ ହେଲା କୁଆ ହେଲା, ଦେଖିଲୁ ସେଠି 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 ମାଝିଆ ଯାଇଲେ ଜନ୍ତୁ ଏଇ ଆଉ ନାଇଁ ଯାଉନି, ମୋ କଥା ମାନ ପିଲେ, ନାଇଁ ତାହେଲେ ପଳେଇ ଚାଲ, ଜାଲ ଧରତା କିଛି ହବନି, କିଛି ହବନି, କିଛି ହବନି, ଜାଲ ଧର, ନାଇଁ ଯାଉନି, ଆସ ସେଟା ଯାଉ, ତା ବାଟରେ ଗଲା ପଳେଇଆ, ହଁ ତା ବାଟରେ ସେ ଗଲା, ଆମେ କାଇଁ ତା ପାଖକୁ, ଭିଡିଓଟା ପୁଅ କରୁଛୁ ଟି, କିଛି ଟେନସନ୍ ହବନି, କିଛି ଦେଖିନ ତମେ, ହେଲା ଘରକୁ ଯାଇକି ଦି ଜାଗା ଦରକାର ନାହିଁ, କିଛି କୁଆଡେ କିଛି